ହ୍ୟାଲୋ ପିଲାମାନେ, ମୁଁ ତୁମମାନଙ୍କର ପାଠ ପଢ଼ାରେ ସାହାଯ୍ୟ କରିବା ପାଇଁ କିଛି ଭିଡ଼ିଓସ୍ ଅପଲୋଡ଼ କରିଛି ୟୁଟ୍ୟୁବରେ। ଯଦି ତୁମମାନଙ୍କୁ ମୋ ଭିଡ଼ିଓସ୍ ଏବଂ ମୋ ପାଠପଢ଼ା ଭଲ ଲାଗେ, ତେବେ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିବ। ଓକେ, ଗୁଡ଼୍ ମର୍ଣ୍ଣିଂ ପିଲାମାନେ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ଆମେ ପଢ଼ିବା ତୃତୀୟ ଶ୍ରେଣୀର ପ୍ରଥମ ବିଷୟ, ସେହି ମୋ ପ୍ରିୟ ଜନମ ଭୂଇଁ। ଠିକ୍ ଅଛି, ଏଇ କବିତାଟିକୁ ଆଜି ଆମେ ପଢ଼ିବା ଏବଂ ତାର ଅର୍ଥ ମଧ୍ୟ ବୁଝିବା। ମୁଁ ପଢ଼ୁଛି, ମୁଁ ପଢ଼ିବା ସହିତ ତମେମାନେ ମଧ୍ୟ ବହି ଖୋଲିକି ପଢ଼ ଆଉ ବୁଝିବାକୁ ଚେଷ୍ଟା କର। ଯେଉଁ ଦେଶରେ ଜନମ ମୋର, ଯାହାର କୋଳେ ବଢ଼ୁଛି ମୁହିଁ, ଜନନୀ ପରି ପାଳୁଛି ଯିଏ, ସେହି ତ ମୋର ଜନମ ଭୂଇଁ। ଯେଉଁ ଦେଶରେ ଜନମ ମୋର, ଅର୍ଥାତ୍ ଯେଉଁ ଦେଶରେ ମୁଁ ଜନ୍ମ ନେଇଛି, ଯେଉଁ ଦେଶରେ ମୁଁ ଜନ୍ମଗ୍ରହଣ କରିଛି, ଯାହାର କୋଳେ ବଢ଼ୁଛି ମୁହିଁ, ଯାହାର କୋଳରେ ମୁଁ ଛୋଟରୁ ବଡ଼ ହୋଇଛି ଏବଂ ତାର ପାଣି ପବନରେ ମୁଁ ବଡ଼ ହୋଇଛି, ଜନନୀ ପରି ପାଳୁଛି ଯିଏ, ସେହି ତ ମୋର ଜନମ ଭୂଇଁ। ମା ଯେପରି ଛୋଟଟିରୁ ବଡ଼ କରେ, ଛୋଟ ପିଲାଟିକୁ ଛୋଟଟିରୁ ବଡ଼ କରେ, ସେହିପରି ମୋ ଜନ୍ମଭୂମି, ତାର ପାଣି ପବନରେ ମୁଁ ମଧ୍ୟ ଛୋଟଟିରୁ ବଡ଼ ହୋଇଛି ଏବଂ ସିଏ ମା ପରି ବା ଜନନୀ ପରି ମୋତେ ପାଳୁଛି। ଗହନ ବନ ଶ୍ୟାମଳ ତରୁ, ଗହଳ ଲତା ଦେହେ ତା ଶୋହେ, ଡାଳରୁ ଡାଳ ବିହଙ୍ଗ ଉଡ଼ି, ମଧୁର ଗାନେ ପରାଣ ମୋହେ। ଅର୍ଥାତ୍ ଗହନ ବନ ଶ୍ୟାମଳ ତରୁ, ଗହନ ବନ, ମୋ ଦେଶରେ, ମୋ ଜନ୍ମଭୂମିରେ ଗହନ ବନ ଅଛି, ଅର୍ଥାତ୍ ଘଞ୍ଚ ଜଙ୍ଗଲ ଅଛି। ଶ୍ୟାମଳ ତରୁ, ସବୁଜ ଶ୍ୟାମଳ ଗଛ ଲତା ମଧ୍ୟ ରହିଛି। ଗହଳ ଲତା ଦେହେ ତା ଶୋହେ, ତା ଦେହରେ ବା ମୋ ଜନ୍ମଭୂମିର ମାଟିରେ ବହୁତ ଜଙ୍ଗଲ, ଘଞ୍ଚ ଜଙ୍ଗଲ ଏବଂ ଶ୍ୟାମଳ ତରୁ ରହିଛି। ଡାଳରୁ ଡାଳେ ବିହଙ୍ଗ ଉଡ଼ି, ମଧୁର ଗାନେ ପରାଣ ମୋହେ। ଡାଳରୁ ଡାଳ, ଗଛର ଡାଳରେ ଚଢ଼େଇ ବସା କରି ରୁହନ୍ତି ଏବଂ ଗୋଟେ ଡାଳରୁ ଆଉ ଗୋଟେ ଡାଳକୁ ଉଡ଼ିଯାଆନ୍ତି। ସେହିପରି ଡାଳରୁ ଡାଳେ ବିହଙ୍ଗ ଉଡ଼ି, ବିହଙ୍ଗ ଅର୍ଥ କ'ଣ? ପକ୍ଷୀ ବା ଚଢ଼େଇ। ଡାଳରୁ ଡାଳେ ବିହଙ୍ଗ ଉଡ଼ି, ମଧୁର ଗାନେ ପରାଣ ମୋହେ। ପରାଣ ଅର୍ଥ ପ୍ରାଣ, ପ୍ରାଣ ମୋହେ ଅର୍ଥାତ୍ ଆମକୁ ହୃଦୟକୁ ଛୁଇଁଯାଏ। ଡାଳରୁ ଡାଳ, ଯେତେବେଳେ ଗୋଟେ ଡାଳରୁ ଆଉ ଗୋଟେ ଡାଳ ଚଢ଼େଇ ଉଡ଼ିଯାଏ ଏବଂ ମଧୁର ଗାନ କରେ। ଚଢ଼େଇର ବିଭିନ୍ନ ପ୍ରକାର ଶବ୍ଦ ଥାଏ, ତ ସେ ଶବ୍ଦ ମଧ୍ୟ ଆମମାନଙ୍କ ମନକୁ ବହୁତ ମୋହି ନିଏ। ସେ କଥା କୁହାଯାଇଛି, ଡାଳରୁ ଡାଳ ବିହଙ୍ଗ ଉଡ଼ି, ମଧୁର ଗାନେ ପରାଣ ମୋହେ। ତାରକା ମେଳେ ଆକାଶେ ତାର, ଜୋଛନା ଢାଳେ ବିମଳ ଶଶୀ। ତାରକା ମେଳେ ଆକାଶେ ତାର, ଆକାଶ ଭିତରେ ବହୁତ ତାରା ଅଛି। ଠିକ୍ ଅଛି, ତ ତାରକା ମେଳେ ଆକାଶ ତାରେ, ଜୋଛନା ଢାଳେ ବିମଳ ଶଶୀ। ଜୋଛନା ଅର୍ଥ କିଏ? ଜହ୍ନ। ଜହ୍ନ କ'ଣ ଢାଳେ? ବିମଳ ଶଶୀ। ବିମଳ ଅର୍ଥ କେମିତି? ଯେମିତି ରାତିରେ, ଅନ୍ଧାର ରାତିରେ ଚନ୍ଦ୍ରର କିରଣ, ଜୋଛନା ଶାନ୍ତ ସରଳ ଏବଂ ଶୁଭ୍ର କିରଣ, ହଁ, ସିଏ ଢାଳୁଥାଏ, ଜୋଛନା ଢାଳେ। ଗୋଟିକ ଗୋଟି କୁସୁମ ଫୁଟି, କୋଳେ ତା ଲୁଟି ହସେଇ ଉଠି। ମୋ ଦେଶର ଜନ୍ମଭୂମିରେ, ମୋ ଦେଶର ମାଟିରେ ଗୋଟିଏ ଗୋଟିଏ କୁସୁମ ଫୁଟି, ଗୋଟେ ଗୋଟେ କରି ବହୁତ ଗୁଡ଼ିଏ କୁସୁମ ଫୁଟେ ଏବଂ ତା କୋଳରେ ଲୋଟି ଯାଇଛି। ଅର୍ଥାତ୍ ଗୋଟେ ନୁହେଁ, ବହୁତ ଗୁଡ଼ିଏ କୁସୁମ ଫୁଟି, ଗୋଟେ ଗୋଟେ କରି ବହୁତ ଗୁଡ଼ିଏ କୁସୁମ ଫୁଟି ମୋ ଦେଶର ମାଟିକି ବା ମୋ ଦେଶର ଜନ୍ମଭୂମିକି କ'ଣ କରୁଛି? କୁସୁମିତ କରିଛି, ଅର୍ଥାତ୍ ବା ତାର ଶୋଭା ବଢ଼ଉଛି, ତାର ସୌନ୍ଦର୍ଯ୍ୟ ବଢ଼ଉଛି, ସୁନ୍ଦର ଦେଖାହେଉଛି। ତା କୋଳରେ ହସି ଉଠୁଛି, ବହୁତ ଗୁଡ଼ିଏ କୁସୁମ ତା କୋଳରେ ହସି ଉଠୁଛି। ସାଗରେ ନୀଳ ଲହରୀ ମାଳ, ନାଚି ନାଚି ତା ଚରଣ ଧୁଏ, ଖେଳି ଖେଳିକା ଝରଣା କେତେ, ସରାଗେ ତାର ଦେହଟି ଛୁଏଁ। ସାଗରେ ନୀଳ ଲହରୀ ମାଳ, ସାଗରେ ନୀଳ, ସାଗର ଦେଖିଛ ପିଲାମାନେ? ସାଗର କେମିତି ଦେଖିବାକୁ? ସାଗରର ଯେଉଁ ଢେଉ, ଯେଉଁ ପାଣି କେମିତି ଦେଖାଯାଏ? ନୀଳ ନୀଳ ରଙ୍ଗ ଦେଖାଯାଏ ନା? ସେ କଥା କୁହାଯାଇଛି। ସାଗରେ ନୀଳ ଲହରୀ ମାଳ, ସାଗର ଭିତରେ ଯେମିତି ଲହରୀ ଖେଳେ, ନାଚି ନାଚି ତା ଚରଣ ଧୁଏ। ସାଗରର ଲହରୀ କେମିତି କରେ? ଲହରୀ ଖେଳି ଖେଳି ଆସେ, ପୁଣି ଭୂମିକି ବା ବାଲିକି ଛୁଇଁ ଦେଇକି ପୁଣି ଫେରିଯାଏ। ସେ କଥା କୁହାହେଇଛି। ସାଗରେ ନୀଳ ଲହରୀ ମାଳ, ନାଚି ନାଚି ତା ଚରଣ ଧୁଏ। ଚରଣ ଅର୍ଥ ତା ପାଦ ଛୁଇଁ ଦେଇ ଯାଏ। ଖେଳି ଖେଳିକା ଝରଣା କେତେ, ସାଗରେ ତାର ସରାଗେ ତାର ଦେହଟି ଛୁଏଁ। ଅର୍ଥାତ୍ ଖେଳି ଖେଳିକା ଝରଣା କେତେ, ଝରଣା ମଧ୍ୟ କେତେ ଖେଳି ଖେଳିକା ସାଗର ଭିତରେ ଯାଇକି ମିଶିଯାଏ। ସେହିପରି ସାଗରରୁ ମଧ୍ୟ ବହୁତ ଛୋଟ ବଡ଼ ଝରଣା ମଧ୍ୟ ବାହାରିଛି ଏବଂ ଆଉ ମଧ୍ୟ ଛୋଟ ଛୋଟ ଝରଣା ସବୁ ବାହାରିକି ଯାଇ ସାଗରରେ ମିଶିଥାଏ। ସେ କଥା କୁହାଯାଇଛି। ଖେଳି ଖେଳିକା ଝରଣା କେତେ, ସରାଗେ ତାର ଦେହଟି ଛୁଏଁ, ତା ଦେହକୁ ଛୁଇଁ ଯାଏ। ସେହି ଦେଶର ପଲ୍ଲୀପୁରେ ଆପଣା ପର ବିଚାର ନାହିଁ, ସବୁରି ସାଥେ ଖେଳେ ମୁଁ ହସି, ସଭିଏ ମୋର ଭାଇ ଭଉଣୀ। ସେହି ଦେଶର ପଲ୍ଲୀପୁରେ, ସେହି ଦେଶର ତ କେଉଁ ଦେଶ? ମୋ ଦେଶ, ମୋ ଜନ୍ମଭୂମି, ମୋ ମାଟି। ତାର ପଲ୍ଲୀପୁରେ, ତାର ଗାଁ ଗଣ୍ଡାରେ ଆପଣା ପର ବିଚାର ନାହିଁ। କେହି ଆପଣାର କି ସେ ପରର, ସେଭଳି କେହି ବିଚାର ନଥାନ୍ତି। ସମସ୍ତେ ନିଜର ଏବଂ ସମସ୍ତେ ଆମ ଦେଶର, ଆମ ଦେଶ ଭାରତର, ସମସ୍ତେ ଭାରତବାସୀ, ସମସ୍ତେ ହେଲେ ଆମ ନିଜର ଭାଇ ଆଉ ଭଉଣୀ। ସବୁରି ସାଥେ ଖେଳେ ମୁଁ ହସି, ସଭିଏ ମୋର ଭାଇ ଭଉଣୀ। ସବୁରି ସାଥେ ମୁଁ କ'ଣ କରେ? ସବୁରି ସାଥେ ଖେଳେ ମୁଁ ହସି। ମୁଁ ହସି ହସିକା ସବୁରି ସାଥେ ଖେଳେ ଏବଂ ସଭିଏ ହେଲେ ମୋର କ'ଣ? ଭାଇ ଆଉ ଭଉଣୀ। ତାହାରି ସୁଖ କାମନା ଆମ, ତାହାରି ସେବା ଆମରି କାମ। ମୋ ଦେଶର ସୁଖ ହିଁ ମୋର କାମନା। କାମନା ଅର୍ଥ କ'ଣ? ମୋ ଇଚ୍ଛା ବା ଆଶା ହେଲା। ମୋ ଦେଶର, ମୋ ମାଟିର, ମୋ ଜନ୍ମଭୂମିର ସୁଖ ହିଁ ମୋର ଇଚ୍ଛା ଆଉ ଆଶା। ତାହାରି ପାଇଁ ଜୀବନ ଢାଳି ରଖିବା ଆମେ ତାହାରି ନାମ। ତା ପାଇଁ ଆମେ ଜୀବନ ଢାଳି ବା ଆମେ ଜୀବନ ବଳିଦାନ ଦେଇ ତାର ଆମେ ରକ୍ଷା କରିବା। ଦରକାର ପଡ଼ିଲେ, ଯେତେବେଳେ ଆମର ଦରକାର ପଡ଼ିବ, ଆମ ଦେଶର, ଆମ ମାଟିର, ଆମ ଜନ୍ମଭୂମିର ରକ୍ଷା କରିବା ପାଇଁ ଆମେ ଆମ ଜୀବନ ମଧ୍ୟ ଦେଇକି ତାକୁ ରକ୍ଷା କରିବା। ତାହାରି ସେହି ତ ଗଢ଼େ ଜୀବନ ମୋର, ସ୍ନେହେ ତାର ବଢ଼ିଛି ମୁହିଁ। ସବୁଠୁ ବଡ଼ ନାହିଁ କେ ଆଉ, ସେହି ମୋ ପ୍ରିୟ ଜନ୍ମଭୂଇଁ। ଅର୍ଥାତ୍ କ'ଣ? ସେହି ତ ଗଢ଼େ ଜୀବନ ମୋର, ସେହି ମୋର ଜୀବନ ଗଢ଼ିଛି। ମୋ ଜୀବନ ଛୋଟରୁ ବଡ଼, ମୋ ଜନ୍ମଭୂମି, ମୋ ମାଟି, ମୋ ମା ହିଁ ମୋତେ ବଡ଼ କରିଛି। ସ୍ନେହେ ତାର ବଢ଼ିଛି ମୁହିଁ, ତା ସ୍ନେହରେ, ତା ପାଣି ପବନରେ ହିଁ ମୁଁ ବଢ଼ିଛି। ସବୁଠୁ ବଡ଼ ନାଇଁ କେ ଆଉ, ସେଇ ମୋ ପ୍ରିୟ ଜନ୍ମଭୂମି। ସବୁଠୁ ବଡ଼ ହେଲା ମୋର ମା, ମୋ ମାଟି ମା ସବୁଠୁ ବଡ଼। ସେ କଥା କୁହାଯାଇଛି ଯେ ସବୁଠୁ ବଡ଼, ତାଠାରୁ ବଡ଼ ଆଉ କେହି ନାହିଁ। ତ ସେଥିପାଇଁ ସବୁବେଳେ ଆମେ ସଦା ତତ୍ପର ରହିବା ଆମ ମାଟି ମା, ଆମ ଜନ୍ମଭୂମି, ଆମ ମାଟିର କିପରି ଆମେ ସେବା କରିବା। ତ ସବୁଠି ବଡ଼ ନାହିଁ କି ଆଉ, ସେହି ତ ମୋର ପ୍ରିୟ ଜନ୍ମଭୂଇଁ। ଠିକ୍ ଅଛି ପିଲାମାନେ, ଏ ବିଷୟଟିକୁ ମୁଁ ବୁଝେଇଦେଲି। ଆଶା କରୁଛି ତୁମମାନଙ୍କୁ ଭଲ ଲାଗିବ। ଆଉ ଗୋଟେ କ୍ଲାସ୍ରେ ମୁଁ ନେକ୍ସଟ ବିଷୟଟିକୁ ବୁଝେଇବି। ଠିକ୍ ଅଛି, thank you, bye bye.